ପ୍ରଜାପତି ତରକା ଅତି ଦିଏନି ହାତେ ଧରା, ଧରିବା ପାଇଁ ମୁଁ ଧାଇଁ ଧାଇଁ ହାଲିଆ ହୁଏ ପୁରା। ପିମ୍ପୁଡ଼ି ଆସେ ପାଣିରେ ଭାସେ ପିଏନି ତାକୁ ଡରି, ବୋଉ ବୁଝାଏ ପିଇ ଦେ ଧନ ହେବୁ ତୁ ନଈ ପାରି। ବର୍ଷା ଦିନ ଡରେ ମୋ ମନ ଶୁଣି ବେଙ୍ଗର ରଡ଼ି, ସାରୁ ବୁଦାରୁ କେଁ କଟର କାନ୍ଦେ ଚମକି ପଡ଼ି। ଗାଁ ସେ ମୁଣ୍ଡୁ ବିଲୁଆ ଭୁକେ ଲୋମ ଟାଙ୍କୁରା ଧୋନି, ଶୋଇପଡ଼େ ମୁଁ ମା ପାଖରେ ଢାଙ୍କି ପଣତ କାନି। ଆସଇ ଗ୍ରୀଷ୍ମ କରେ ସେ ଭସ୍ମ ଖରା ବେଳିଆ ଖୁସି, ପିଲା ଚୋରଙ୍କ କୋକୁଆ ବୟ ରହେ ମୁଁ ଘରେ ପଶି। ବଇଁ ଚକୋଳି ରଜର ଦୋଳି ଧନୁ ମୁଆଁର ବାସ୍ନା, ମକର ପିଠା ମିଠା ଗଇଁଠା ପୁନେଇ ରାତି ଜ୍ୟୋତ୍ସ୍ନା। ସୁରୁଜ ଢଳେ ବୁଢ଼ୀ ମା କୋଳେ ସୁନା ପିଲାଟେ ପରି, ଭୂତ କାହାଣୀ ଶୁଣି କାହାଣୀ ଦେହ ମୋ ଯାଏ ଥରି। ନଈ ବନ୍ଧରେ ଜେଜ କାନ୍ଧରେ କଟିଚି ଅପରାହ୍ନ, ମିଛି ମିଛିକା ବୋହୁ ବୋହୁକା ଅଭୁଲା ପଛ ଦିନ। ଅନେକ ରାତି ଯାଇଛି ବିତି ସରିଛି ଧୂଳି ଖେଳ, ପଛକୁ ବୁଲି ଦେଖୁଛି ଯେବେ ଦିଶେ ମୋ ପିଲା ବେଳ।